ବଢ଼ିଲା ରସଗୋଲା ଦର, କାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର। ତିନି ଦିନର ବନ୍ଦ ପରେ କାଲି ଖୋଲିବ ପାହାଳ ରସଗୋଲା ଦୋକାନ। ନୂଆ ରେଟ୍ରେ ମିଳିବ ରସଗୋଲା ଏବଂ ଛେନାପୋଡ଼। ଆଜିକୁ ମିଶାଇ ତିନି ଦିନ ଧରି ବନ୍ଦ ରହିଛି ପାହାଳ ମିଠା ଦୋକାନ। ଗତ ମାସ ଏକ ତାରିଖରେ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି ଚାରି ଟଙ୍କା ବୃଦ୍ଧି କରିବା ଦ୍ୱାରା ଛେନା ଦର ବୃଦ୍ଧି ପାଇଥିଲା। ଏହାର ସିଧାସଳଖ ପ୍ରଭାବ ମିଠା ବ୍ୟବସାୟୀଙ୍କ ଉପରେ ପଡ଼ିଥିଲା, ଯାହାକୁ ନେଇ ପାହାଳ ବ୍ୟବସାୟୀ ସଂଘ 20 ତାରିଖରୁ ମିଠା ଦୋକାନ ବନ୍ଦ କରିଛି। ରସଗୋଲାଟା ଆମେ 10 ଟଙ୍କିଆ ଏମିତି ରେଜର ହେଉଥିଲୁ, ଏମିତି ମାଗୁଥିଲେ ଗୋଟେ 2ଟା 11ଟା 12ଟା ଦେଉଥିଲୁ, ଏଣୁକରି 9ଟା 10ଟା ଆମେ ଦେବୁ, ନହେଲେ ଆମେ ଆମେ ଭରଣ ପୋଷଣ କରିପାରିବୁନି କି ଆମେ ଲାଭ ତାଙ୍କଠୁ ନେଇପାରିବୁନି, ଏତିକି କହିକି ତିନି ଦିନ ବନ୍ଦ କରୁଛୁ। ଏତିକି ପାଇଁ ମିଠା ଆମେ ନେବୁ। ତିନି ଦିନ ଭିତରେ ଆମ ସଭ୍ୟ ନେଇଛି, ତାର ରେଟ୍ ଫାଇନାଲ୍ କରିଛି। 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା 25 ଟଙ୍କା, ଏଇ ରେଟ୍ରେ ଆମେ ଲାଗୁ ହେବା। ପୋଡ଼ ଆମର 300ରୁ 280 ପୋଡ଼, ଛେନା ଗେଜା 220ରୁ 200। କାଲିଠାରୁ 5 ଟଙ୍କିଆ ମିଠା 6 ଟଙ୍କାରେ, 10 ଟଙ୍କାର ମିଠା 12 ଟଙ୍କାରେ, 20 ଟଙ୍କାର ମିଠା 25 ଟଙ୍କାରେ ଏବଂ ତା ସହ ଛେନା ଗଜା କେଜି ପ୍ରତି 220 ଟଙ୍କା ଓ ଛେନାପୋଡ଼ କେଜି 280 ଟଙ୍କା ବିକ୍ରି କରାଯିବା ପାଇଁ ନିଷ୍ପତ୍ତି ନେଇଛି ପାହାଳ ମିଠା ବ୍ୟବସାୟ ସଂଘ। ଦୁଗ୍ଧ ଦର ବୃଦ୍ଧି ହେତୁ ଛେନା ଦର ମଧ୍ୟ ବୃଦ୍ଧି ହୋଇଥିଲା, ତେଣୁ ମିଠାର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ପାହାଳ ବ୍ୟବସାୟୀ ସଂଘ। ବହୁତ ବଢ଼ୁଛି, କିନ୍ତୁ ସେଇ ଅନୁପାତରେ ଲିମିଟେଡ଼ ବଢ଼େଇଲେ ଚଳିବ, ଯଦି ଏକ୍ସେସ୍ ବଢ଼େଇଲେ କଷ୍ଟମର ଦୁଃଖ ଆସିବ, ତେଣୁ ସେମାନେ ସାଡ଼ିସନ ହେବେ, ଆମେ ସାଡ଼ିସନ, କିନ୍ତୁ ଉଭୟଙ୍କ ଯେମିତି ସାଡ଼ିସନ ହେଇସବୁ ଯେତିକି ବଢ଼ିବା କଥା ସେତିକି ଲିମିଟେଡ଼ ବଢ଼ିଲେ ଭଲ, ଏକ୍ସେସ୍ ବଢ଼ିଲେ ଟିକେ କଷ୍ଟମର ବାଧିବ। ପାହାଳ ବ୍ୟବସାୟୀ ସଂଘରେ ପ୍ରାୟ 70ଟି ମିଠା ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଦୈନିକ ପ୍ରାୟ 4 ଟନ୍ ଛେନାରେ ମିଠା ପ୍ରସ୍ତୁତ କରାଯାଇଥାଏ। ଓଡ଼ିଶାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଲ୍ଲାରୁ ବିଭିନ୍ନ ସହରକୁ ଏଠାରେ ପ୍ରସ୍ତୁତ ମିଠା ବିକ୍ରୟ ପାଇଁ ପଠାଯାଇଥାଏ। ତେବେ କାଲିଠାରୁ ନୂଆ ରେଟ୍ ଚାର୍ଟ ସହ ଖୋଲିବ ପାହାଳ ମିଠା ଦୋକାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।